ତମେ ମୋ ଅଧିକାରକୁ ଆଉ ଜଣକୁ ଦେଇଛ ନା? ତମେ ତାର ହବ ନା ତମେ ମୋର ହବ? ମୁଁ ତମକୁ ଆଉ କାହାର ବି କରେଇ ଦେବିନି। ତମେ ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖିବ। এই দেখো সাগর দাস, এই দেখো।
ସେ ସିନା ଟଙ୍କା ପାଇଁ କନ୍ୟା ଭୂମିକାରେ ଅଭିନୟ କରୁଥିଲା, ହେଲେ ତମେ କଣ ପାଇଁ ମୋର ବେଶ ସାଜିଥିଲ? କଣ ପାଇଁ? ସେ ଟଙ୍କା ପାଇଁ କେବଳ ସେଇ ଟଙ୍କା ପାଇଁ। ଆରେ ଟଙ୍କା ତମର କଣ ଦରକାର ଥିଲା? ତ ମେଡିକାଲରେ ପଡ଼ିଥିଲ, ତମକୁ ବଞ୍ଚାଇ ରଖିବା ପାଇଁ ତମ ଟ୍ରିଟମେଣ୍ଟ ପାଇଁ ଦରକାର ଥିଲା 5 ଲକ୍ଷ ଟଙ୍କା। ତମେ ଯେମିତିକା ଭଲ ଭୂମିକାରେ ଅଭିନୟ କରି ମୁଁ ଆଣିଥିଲି ତମ ପାଇଁ 5 ଲକ୍ଷ ଟଙ୍କା। ତୁ ପୃଥିବୀ Go,